ବ୍ୟାକୁଳ ହେଇକି ଲାଗନ୍ତି। ଯାହା ଘରେ ସତ୍ସଙ୍ଗ ହୁଏ ସେ ଖୋଜି ବୁଲେ, ଆଜ୍ଞା ଟିକେ ଆସନ୍ତୁ, ଟିକେ ଠାକୁରଙ୍କ କଥା ଶୁଣନ୍ତୁ। ପ୍ରସାଦ ଚାରିଆଡେ ଅଛି ଆଜ୍ଞା। ଭାରତ ବର୍ଷରେ ଆର୍ଯ୍ୟ ସଂସ୍କାରରେ ଏଭ୍ରି ଫଙ୍କସନ ସହିତ ଖାଇବାଟାକୁ ଯୋଡା ହେଇଛି। ଆଉ ଏ ଖାଇବାରେ ମଧ୍ୟ କାରଣ ଅଛି। ଯଦିଓ ଆଜି ଆମେ ଖାଇବାଟାକୁ ବିକୃତ କରିଦେଇଛେ, ଖାଦ୍ୟଟା ଆମମାନଙ୍କର ରୋଗର କାରଣ ହେଇଛି, ଖାଦ୍ୟଟା ଚିତ୍ତ ବିନୋଦନକାରୀ। ସେଥିପାଇଁ ଆମର ମଲା, ମୂର୍ତ୍ତିକିଆ, ଜନ୍ମ, ଘର ପ୍ରତିଷ୍ଠା, ବାହାଘର, ବ୍ରତଘର, ଯାହାଘର ଖାଇବାଟା ଯୋଡି ହେଇଯାଇଛି। ଖାଇବାଟା ଭୁଲ ନୁହେଁ, ଖାଇବାଟାକୁ ଆମେ ଭୁଲ କରିଦେଇଛେ ଆମ ମନ ମାଫିକ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ ଯେ ସତ୍ସଙ୍ଗର ଧାରା ଦେଲେ ଏବଂ ଏଇ କଥାଟାକୁ ଯୋଉ ଭାଇ ମା ବୁଝିଲା, ସିଏ ପରିବେଶ ଭିତରେ ଚେଷ୍ଟା କଲା ଯେ ସମସ୍ତେ କେମିତି ବ୍ୟାକୁଳତାର ସହିତ ଆସନ୍ତୁ। କାହିଁକିନା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖରେ ଅଦେୟ ବୋଲି କିଛି ନାହିଁ ଏବଂ ଏମିତି ଜଗତର କୌଣସି ସମସ୍ୟା ନାହିଁ ଯାହାର ସମାଧାନ ଶ୍ରୀ ଶ୍ରୀ ଠାକୁର ଦେଇନାହାନ୍ତି। ତେବେ ମନ ଭିତରେ ଦ୍ୱନ୍ଦ୍ୱ ଆସେ ଯେ ମୁଁ ତ ମୋର ତଥାକଥିତ ଦେବାଦେବୀଙ୍କୁ ପୂଜା କରୁଛି, ଇଏ ଅନୁକୂଳ ଠାକୁର ପୁଣି କିଏ? ଯୋଉ ପ୍ରଶ୍ନ ସେଦିନ ମୋ ମନରେ ବି ଆସିଥିଲା। କିନ୍ତୁ ଆଶ୍ଚର୍ଯ୍ୟ ହେବେ ଆଜ୍ଞା, ମୋ କାନ ଉଠିଆ ଦିନଠୁ ମୁଁ କୌଣସି ଜାଗାରେ ବି ଏ ପ୍ରକାର କଥା ଶୁଣିନି। ପିଲାଟି ବେଳୁ ମହାଦେବଙ୍କ ମନ୍ଦିର ଯାଇଛି, ପିଲାଟି ବେଳୁ ମଙ୍ଗଳାଙ୍କ ପାଖକୁ ଯାଇଛି, ବାବାଙ୍କୁ ମହାଦେବଙ୍କ ସହିତ ଜଡ଼ିତ ହବାର ଏବଂ ବୋଉକୁ ମଙ୍ଗଳାଙ୍କର କଣ୍ଟିନ୍ୟୁଅସ୍ ଉପବାସ କରିବାର ଦେଖିଛି। ଯୋଉ ପରିବେଶ ଭିତରେ ମୁଁ ରୁହେ, ମନ୍ଦିର ଗୁଡାକ ଯେମିତି ଚାରିପଟେ ଯେମିତି ବାଉଣ୍ଡ୍ରି ଭଳି ମନ୍ଦିର ଅଛି, ଏ ସବୁ ପରିବେଶ ଭିତରେ ଥାଇକି ବି ଯାହାଙ୍କୁ ଇଷ୍ଟ ଆରାଧ୍ୟ ବୋଲି ଆମେ ଆଜି ଭାବୁଛେ, ତାଙ୍କ ବିଷୟରେ ମତେ ଡିଟେଲ୍ସ କେହି କହିନଥିଲେ।